ସେଇଠି ଖାଇବା, ସେଇଠି ଶୋଇବା ଆଉ ସେଇଠି ରହିବା। ନା ଅଛି ଭଲ କବାଟ, ନା ଅଛି ମଜବୁତ କାନ୍ଥ। ଭଙ୍ଗା ଚାଳ କୁଡ଼ିଆରେ ବିତୁଛି ଅସହାୟ ଦମ୍ପତିଙ୍କ ଜୀବନ। ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ କଳମ୍ବ ଗାଁର ବୃଦ୍ଧ ଦମ୍ପତି ବିଦେଶୀ ଦାସ ଓ ରହଣୀ ଦାସଙ୍କ ଦୁଃଖ। ଏହି ଦଦରା ଘରେ ଅତି ଦୟନୀୟ ଅବସ୍ଥାରେ ଦିନ କାଟୁଛନ୍ତି ବୃଦ୍ଧ ଦମ୍ପତି। ହେଲେ ଆହାପଦେ କହିବାକୁ ପାଖରେ ନିଜର ବୋଲି କେହି ନାହାନ୍ତି। ଏହି ଝାଟିମାଟି ଘରେ ମୁଣ୍ଡ ଗୁଞ୍ଜିଛନ୍ତି ବୃଦ୍ଧ ଦମ୍ପତି, ଯେଉଁଠି ବର୍ଷା ହେଲେ ପାଣି ଗଳୁଥିବା ବେଳେ ଦିନରେ ସୂର୍ଯ୍ୟ ଦେଖାଯାଉଛି। ବହୁ ଦୁଃଖ କଷ୍ଟ କରି ଚଳୁଛନ୍ତି ଦମ୍ପତି, ଏପରିକି କେତେବେଳେ ଭୋକ ଉପାସରେ ମଧ୍ୟ ଦିନ କଟିଯାଉଛି। ଭାଗ୍ୟକୁ ଆଦରି ପଡ଼ି ରହିଥିଲେ ବି ପ୍ରଶାସନର ପାଦ ପଡ଼ୁନି, ଆଉ ଏବେ ସରକାରୀ ସହାୟତାକୁ ଚାତକ ଭଳି ଚାହିଁ ବସିଛନ୍ତି ବୃଦ୍ଧ ଦମ୍ପତି। ଆଉ ଘର ନାହିଁ, କିଛି ନାହିଁ, ଯେଉଁ ଘର ଅଛୁ ପାଣି ଗଳୁଛି, ରହିବାକୁ ଅସୁବିଧା। ଘର ଟିକେ କୋଠିଲେ ଭଗବାନ ସରକାର ଦେଲେ ଆମେ ଟିକେ ଚଳୁ। ଆମେ କୋଠ ସରପଞ୍ଚକୁ କହିଲୁଣୁ, ବିଡ଼ିଓକୁ କହିଲୁଣୁ, କିଏ ବୁଝୁନାହିଁ, କିଏ ବୁଝୁନାହିଁ। ସରକାର ଆମ ଟିକେ କେମିତି ଘର ଟିକେ ଦେଲେ ଆମେ କରିବୁ, ରହିବୁ, ଘର ଦ୍ୱାର ନାହିଁ ଆଉ। ମୁଣ୍ଡ ଗୁଞ୍ଜିବାକୁ ନାହିଁ ଘର। ଆବାସ ଯୋଜନାରେ ଘର ଖଣ୍ଡେ ପାଇଁ ପ୍ରଶାସନିକ ଅଧିକାରୀଙ୍କୁ ବାରମ୍ବାର ଗୁହାରି କରିଛନ୍ତି ବୃଦ୍ଧ ଦମ୍ପତି, ହେଲେ କେହି କର୍ଣ୍ଣପାତ କରିଲେ ନାହିଁ। ଅପରପକ୍ଷେ କରୋନା ମହାମାରୀ ସମୟରେ କୌଣସି ଆବାସ ଯୋଜନାର ଲିଷ୍ଟ ଆସିନାହିଁ, ଆସିଲେ ଖୁବ୍ ଶୀଘ୍ର ଘର ଯୋଗାଇଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ସ୍ଥାନୀୟ ସରପଞ୍ଚ। ତାଙ୍କେ ବହୁତ ଦିନ ହେଲା ଅଛନ୍ତି, ପୁରା ପାଣି ଫାଣି ପୁରା ବର୍ଷା ହେଲେ ପଡ଼ୁଛି, ଆଉ ଆମେ ଭାବୁଛୁ ଯେ ତାଙ୍କେ ଟିକେ ସରକାର ଟିକେ ସାହାଯ୍ୟ କଲେ ଘର ଟିକେ ଦେଇଦେ। ବର୍ତ୍ତମାନ କରୋନାର ଏହି ସମୟରେ, ବିପଦଜନକ ସମୟରେ ଆମେ କିଛି ତ ବର୍ତ୍ତମାନ ପ୍ରୋସିଡ଼ିଂ ହୋଇପାରିନାହିଁ। ବର୍ତ୍ତମାନ ଏଇ କରୋନା ପରେ ଯେଉଁ ଲିଷ୍ଟ ଆସିବ ଆମେ ବ୍ଲକରେ ସୁପାରିଶ କରିବୁ, ତାକୁ ଯଥାଶୀଘ୍ର ଘର ଯୋଗାଇବା ପାଇଁ। ଗରିବ ଅସହାୟ ଲୋକଙ୍କ ପାଇଁ ବିଭିନ୍ନ ଯୋଜନା କରୁଛନ୍ତି ରାଜ୍ୟ ସରକାର, ହେଲେ ଏହି ଅସହାୟ ବୃଦ୍ଧା ଦମ୍ପତିଙ୍କୁ କ'ଣ ଯୋଗାଇଛନ୍ତି ରାଜ୍ୟ ସରକାର, କିନ୍ତୁ କାହିଁକି ଏହି ଅସହାୟ ଲୋକଙ୍କ ପ୍ରତି ଏତେ ପ୍ରଶାସନର ଅଣଦେଖା? ଆଉ କେବେ ରାଜ୍ୟ ସରକାର ଏହି ଅସହାୟ ଗରିବ ଲୋକଙ୍କୁ ଦେଖାଇବେ ସରକାରୀ ସହାୟତା, ତାହାକୁ ନେଇ ଏବେ ଉଠୁଛି ବଡ଼ ପ୍ରଶ୍ନ। ଗଞ୍ଜାମ ପୋଲସରାରୁ ସୁବ୍ରତ ବେହେରାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।